ଆସନ୍ତା ଏପ୍ରିଲ 6 ତାରିଖ ଗୁରୁବାର ଦିନ ପାଳନ ହେବ ହନୁମାନ ଜୟନ୍ତୀ। ବିଶ୍ୱାସ କରାଯାଏ ଯେ ହନୁମାନ ଏହି ଦିନ ଜନ୍ମ ହୋଇଥିଲେ। ଶାସ୍ତ୍ର ଅନୁଯାୟୀ ମଙ୍ଗଳବାର ଦିନ ନିୟମ ଅନୁଯାୟୀ ହନୁମାନଜୀଙ୍କୁ ପୂଜା କରାଯାଏ। କୁହାଯାଏ ଯେ ବଜରଙ୍ଗବାଲୀଙ୍କ କୃପାରୁ ବ୍ୟକ୍ତି ପ୍ରତ୍ୟେକ ସଙ୍କଟରୁ ମୁକ୍ତି ପାଇଥାଏ। ହନୁମାନଙ୍କ ଅନୁଗ୍ରହରେ ଭକ୍ତମାନଙ୍କର ସମସ୍ତ ଅସୁବିଧା ଦୂର ହୁଏ ଏବଂ ଜୀବନରେ ସୁଖ ଏବଂ ସମୃଦ୍ଧି ଆସେ। ଜ୍ୟୋତିଷ ଶାସ୍ତ୍ରରେ ଏହିପରି ଚାରିଟି ରାଶି ଉଲ୍ଲେଖ କରାଯାଇଛି ଯେ ଯେଉଁଥିରେ ବଜରଙ୍ଗବାଲୀଙ୍କର ବିଶେଷ ଆଶୀର୍ବାଦ ରହିଛି। ଏହି ରାଶି ଚିହ୍ନ ବିଷୟରେ ଜାଣନ୍ତୁ। ପ୍ରଥମ, ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଲୋକଙ୍କ ଉପରେ ବଜରଙ୍ଗବାଲୀଙ୍କ ବିଶେଷ ଆଶୀର୍ବାଦ ରହିଛି। ମଙ୍ଗଳବାର ଦିନ ମେଷ ରାଶିର ଲୋକମାନେ ହନୁମାନଙ୍କୁ ଯଥାସମ୍ଭବ ପୂଜା କରିବା ଉଚିତ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଜଣେ ବ୍ୟକ୍ତି ଜୀବନର ସମସ୍ତ ଅସୁବିଧାରୁ ଦୂର ହୋଇଥାଏ ଏବଂ ଜଣଙ୍କୁ ଆର୍ଥିକ ସଙ୍କଟ ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଦ୍ୱିତୀୟଟି, ସିଂହ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶି ମଧ୍ୟରୁ ହନୁମାନଙ୍କର ପ୍ରିୟ ରାଶି ଅନ୍ତର୍ଭୁକ୍ତ। ସିଂହ ରାଶିର ଲୋକଙ୍କ ଉପରେ ହନୁମାନଜୀଙ୍କର ବିଶେଷ ଆଶୀର୍ବାଦ ରହିଛି। ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଜୀଙ୍କୁ ପୂଜା କରି ସିଂହ ରାଶିର ଲୋକଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତୃତୀୟଟି, ବିଛା ରାଶି। ଏହି ରାଶିର ଲୋକମାନଙ୍କୁ ବଜରଙ୍ଗବାଲୀଙ୍କର ବିଶେଷ ଆଶୀର୍ବାଦ ମିଳିଥାଏ। ମଙ୍ଗଳବାର ଦିନ ବଜରଙ୍ଗବାଲୀଙ୍କୁ ପୂଜା କରି ଜଣେ ବ୍ୟକ୍ତି ତାଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପାଇଥାଏ। ଜୀବନରେ କଦାପି ଅର୍ଥର ଅଭାବ ହୁଏ ନାହିଁ। ହନୁମାନଙ୍କୁ ପୂଜା କରିବା ଦ୍ୱାରା ବ୍ୟକ୍ତିର ଇଚ୍ଛା ପୂରଣ ହୁଏ। ଚତୁର୍ଥଟି, କୁମ୍ଭ ରାଶି। ଧାର୍ମିକ ବିଶ୍ୱାସ ଅନୁଯାୟୀ କୁମ୍ଭ ରାଶିର ଲୋକମାନେ ହନୁମାନଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ କରନ୍ତି। ହନୁମାନଙ୍କର କୃପାରୁ ଏମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଆନ୍ତି, ଆର୍ଥିକ ଅଗ୍ରଗତି କରନ୍ତି। ମଙ୍ଗଳବାର ଦିନ ବଜରଙ୍ଗ ବାଣ ପାଠ କରିବା କୁମ୍ଭ ରାଶିର ଲୋକମାନଙ୍କ ପାଇଁ ସୁଖ ଏବଂ ସମୃଦ୍ଧିତା ଆଣିଥାଏ।